ହ୍ୟାଲୋ ପିଲାମାନେ, ୱେଲକମ୍ ଟୁ ମାଇ ଚ୍ୟାନେଲ। ତ ଆମର ଯେଉଁ ଚାଲିଥିଲା ଏସ୍ଏସ୍ସି ଜିଡ଼ିର ମକ୍ ଟେଷ୍ଟ ଯେଉଁ ଆମ ଚାଲିଥିଲା, ତ ଆଜି ହେଉଛି ଆମର ମକ୍ ଟେଷ୍ଟ ପାର୍ଟ 3। ତ ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ମକ୍ ଟେଷ୍ଟ 1 ଏବଂ ମକ୍ ଟେଷ୍ଟ 2, ତ ତାକୁ ଯାଇ ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରି ଯାଇକି ଦେଖିପାରିବେ। ତ ଆପଣମାନେ ଏହାର PDF ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଲିଙ୍କ ଅଛି। ତ ଯାଇକି ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ଯାହାଫଳରେ ଆପଣ PDF ପାଇପାରିବେ। ବୁଝିପାରିଲେ? ତ ଆଜି ହେଉଛି ଆମର ଏସ୍ଏସ୍ସି ଜିଡ଼ିର ମକ୍ ଟେଷ୍ଟ ପାର୍ଟ 3। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ ଭଲ ଭାବରେ ମୁଁ ବୁଝେଇଛି, ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମର ପ୍ରଥମ ପ୍ରଶ୍ନ ହେଉଛି, ହୁ ଫାଉଣ୍ଡେଡ୍ ଦ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଇନ୍ 1885? ତ ଚାଲନ୍ତୁ ଅପସନ୍ ଦେଇଛି। ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଏ ଓ ହ୍ୟୁମ୍, ଅପସନ୍ ବି ଦାଦା ଭାଇ ନାରୋଜି, ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଏ ଓ ହ୍ୟୁମ୍। ତ ଏହା କ'ଣ କହିଛି ନା ଏଇ ପ୍ରଶ୍ନରେ କହିଛି 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କିଏ ସ୍ଥାପନା କଲେ, ସେଇଟା ଏଠି ପଚରା ଯାଇଛି। ତ ଏ ଓ ହ୍ୟୁମ୍ ଏକ ଇଂରାଜୀ ଅଧିକାରୀ ଥିଲେ, ଯିଏ ଆଇଏନ୍ସି ସ୍ଥାପନାରେ ମୁଖ୍ୟ ଭୂମିକା ନେଇଥିଲେ। ତ ଆମର ସଠିକ ଉତ୍ତର ହେଇଗଲା ଅପସନ୍ ବି ଏ ଓ ହ୍ୟୁମ୍। ବୁଝିପାରିଲେ? ଯିଏକି ଆମର ଫାଉଣ୍ଡେଡ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ 1885ରେ। ତ ଚାଲନ୍ତୁ, ଆପଣମାନେ ବୁଝିପାରିଲେ ବହୁତ ଭଲ ଭାବରେ, ମୁଁ ଜାଣିପାରୁଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାଲିଆନୱାଲାବାଗ ମାସ୍କରି ଟୁକ୍ ପ୍ଲେସ୍ ଇନ୍ ହୁଇଚ୍ ସିଟି? ତ ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ଲାହୋର, ଅପସନ୍ ସି ଅମୃତସର, ଅପସନ୍ ଡି କୋଲକାତା। ତ ସିଏ କହିଛି ଜାଲିଆନୱାଲାବାଗ ଯେଉଁ ହତ୍ୟାକାଣ୍ଡ ଆମର ହେଇଥିଲା, ସେଇଟା କେଉଁ ସିଟିରେ ହୋଇଥିଲା? ବୁଝିପାରିଲେ? ତ ଚାଲନ୍ତୁ, ସଠିକ ଉତ୍ତର ହେଇଯିବ ଅପସନ୍ ସି ଅମୃତସରରେ ହେଇଥିଲା। ବୁଝିପାରିଲେ? ତ ସେ କହିଛି ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଆମର ହେଇଥିଲା କେତେ ମସିହାରେ? ନା 1919 ମସିହାରେ ହେଇଥିଲା। ବୁଝିପାରିଲେ? ତ ଏହା ଅମୃତସର ସହରରେ ଘଟିଥିଲା। ବୁଝିପାରିଲେ? ଏବଂ ଏହା ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗଭୀର ଭାବରେ ପ୍ରଭାବ ପକାଇଥିଲା। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ। ତ ଆପଣମାନେ ଯଦି ଏହାର PDF ଚାହୁଁଛନ୍ତି, PDF ଆମ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି PDF ଦେଖିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୁ ୱାଜ୍ ନୋନ୍ ଆଜ୍ ଦ ଫର୍ଣ୍ଣିଚର ଗାନ୍ଧୀ? ତ ଆମର ଫର୍ଣ୍ଣିଚର ଅଫ୍ ଗାନ୍ଧୀ କାହାକୁ କୁହାଯାଏ? ଅପସନ୍ ଏ ଖାନ ଅବଦୁଲ ଗଫର ଖାନ, ଅପସନ୍ ବି ମୌଲାନା ଆଜାଦ, ଅପସନ୍ ସି ଅଲି ବଦର୍ସ, ଅପସନ୍ ଡି ଲିଆକୁଟା ଅଲି ଖାନ। ତ ଚାଲନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଖାନ ଅବଦୁଲ ଗଫର ଖାନ, ଯାହାକୁ ଆମର ଫର୍ଣ୍ଣିଚର ଅଫ୍ ଗାନ୍ଧୀ କୁହାଯାଏ। ତ ଖାନ ଅବଦୁଲ ଗଫର ଖାନକୁ ଫର୍ଣ୍ଣିଚର ଗାନ୍ଧୀ ବୋଲି କୁହାଯାଏ, କାରଣ ସେ ଗାନ୍ଧୀଜୀଙ୍କ ଅହିଂସା ନୀତିକୁ ଅନୁସରଣ କରୁଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ହୁ ଷ୍ଟେଟ୍ ହାଜ୍ ଦ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଇନ୍ ଇଣ୍ଡିଆ? ତ ଭାରତ ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁଠାରେ ଅଛି? ତ ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ଗୁଜୁରାଟ, ଅପସନ୍ ସି ତାମିଲନାଡୁ, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ, ଯେଉଁଠାରେ ଆମର ଭାରତ ସବୁଠାରୁ ଲମ୍ବା ସମୁଦ୍ର ତଟ ଗୁଜୁରାଟରେ ଆମର ଅଛି। ବୁଝିପାରିଲେ? ତ ଏହାର କୋଷ୍ଟଲାଇନ୍ ସବୁଠାରୁ ଦୀର୍ଘ ବା ବଡ଼। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦରବନ ଇଜ୍ ଫେମସ୍ ଫର୍ ହୁଇଚ୍ ଆନିମଲ୍? ତ ଆମର ସୁନ୍ଦରବନଟା କେଉଁ ଆନିମଲ୍ ପାଇଁ ଫେମସ୍? ତ ଅପସନ୍ ଏ ୱାନ୍ ହର୍ଣ୍ଡେଡ୍ ରିନୋ, ଅପସନ୍ ବି ରୟାଲ ବେଙ୍ଗାଲ ଟାଇଗର, ଅପସନ୍ ସି ଏସିଆଟିକ୍ ଲାୟନ, ଅପସନ୍ ଡି ସ୍ନୋ ଲିଓପାର୍ଡ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ରୟାଲ ବେଙ୍ଗାଲ ଟାଇଗର। ତ ସୁନ୍ଦରବନ ଏକ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ, ଯାହା ଆମର ରୟାଲ ବେଙ୍ଗାଲ ଟାଇଗର ପାଇଁ ପ୍ରସିଦ୍ଧ ଅଟେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ। ହୁଇଚ୍ ଟାଇପ୍ ଅଫ୍ ଫରେଷ୍ଟ ଇଜ୍ ମୋଷ୍ଟ କମନ୍ ଇନ୍ ଇଣ୍ଡିଆ? ତ ଭାରତର ସବୁଠାରୁ ଅଧିକ ମିଳୁଥିବା ଜଙ୍ଗଲ ପ୍ରକାର କେଉଁଟି? ଅପସନ୍ ଏ ଟ୍ରୋପିକାଲ ଏଭରଜିନ୍, ଅପସନ୍ ବି ଟ୍ରୋପିକାଲ ଡିସିଡୁଅସ୍, ଅପସନ୍ ସି ମ୍ୟାଙ୍ଗ୍ରୋଭ୍, ଅପସନ୍ ଡି ମଣ୍ଟେନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଟ୍ରୋପିକାଲ ଡିସିଡୁଅସ୍, ଯେଉଁଟାକି ଆମର ମୋଷ୍ଟ କମନ୍ ଫରେଷ୍ଟ ବା ଭାରତ ସବୁଠାରୁ ଅଧିକ ମିଳୁଥିବା ଜଙ୍ଗଲ, ଯେଉଁଟାକି ଆମର ଟ୍ରୋପିକାଲ ଡିସିଡୁଅସ୍ ଫରେଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ।
ମିନିମମ୍ ଏଜ୍ ଟୁ ବିକମ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଆମର ପ୍ରେସିଡେଣ୍ଟ ହବା ପାଇଁ ବା ରାଜ୍ୟପାଳ ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ତ ଅପସନ୍ ଏ 25 ଇୟର୍, ଅପସନ୍ ବି 30 ଇୟର୍, ଅପସନ୍ ସି 35 ଇୟର୍, ଅପସନ୍ ଡି 40 ଇୟର୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 35 ଇୟର୍। ତ ଭାରତ ରାଷ୍ଟ୍ରପତି ହେବା ପାଇଁ ନ୍ୟୁନତମ ବୟସ୍କ 35 ବର୍ଷ ହେବା ଆବଶ୍ୟକ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ହୁଇଚ୍ ସିଡ୍ୟୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ ଡିଲ୍ସ ୱିଥ୍ ଲାଙ୍ଗୁଏଜ୍? ତ ଅପସନ୍ ଏ 70th ସିଡ୍ୟୁଲ୍, ଅପସନ୍ ବି 80th ସିଡ୍ୟୁଲ୍, ଅପସନ୍ ସି 90th ସିଡ୍ୟୁଲ୍, ଅପସନ୍ ଡି 10th ସିଡ୍ୟୁଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 80th ସିଡ୍ୟୁଲ୍। ତ ଭାରତ ସମ୍ବିଧାନର 8th ସିଡ୍ୟୁଲ୍ରେ ଭାଷା ଗୁଡ଼ିକର ତାଲିକା ରହିଛି। ବୁଝିପାରିଲେ? ପଚାରିଥିଲା ଭାଷା ଗୁଡ଼ିକର ତାଲିକା ଆମର କେଉଁ ସିଡ୍ୟୁଲ୍ରେ ରହିଛି? ତ ସଠିକ୍ ଉତ୍ତର ହେଲା ଅପସନ୍ ବି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରାଇଟ୍ ଟୁ ଏଡୁକେସନ୍ ଇଜ୍ ଅଣ୍ଡର ହୁଇଚ୍ ଆର୍ଟିକିଲ୍? ତ ଆମର ରାଇଟ୍ ଟୁ ଏଡୁକେସନ୍ କେଉଁ ଆର୍ଟିକିଲ୍ରେ ଦର୍ଶାଯାଇଛି? ତ ଅପସନ୍ ଏ ଆର୍ଟିକିଲ୍ 19, ଅପସନ୍ ବି ଆର୍ଟିକିଲ୍ 21, ଅପସନ୍ ସି ଆର୍ଟିକିଲ୍ 21A, ଅପସନ୍ ଡି ଆର୍ଟିକିଲ୍ 22। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଟିକିଲ୍ 21A। ତ ରାଇଟ୍ ଟୁ ଏଡୁକେସନ୍ ଆର୍ଟିକିଲ୍ 21A ଅନୁସାରେ ଦିଆଯାଇଛି, ଯାହା 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କୁ ଶିକ୍ଷା ଅଧିକାର ଦେଇଥାଏ। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, GST was implemented in India on ଅପସନ୍ ଏ 1 ଏପ୍ରିଲ 2017, ଅପସନ୍ ବି 1 ଏପ୍ରିଲ 2017, ଅପସନ୍ 1 ଜୁଲାଇ 2017, ଅପସନ୍ ସି 15 ଅଗଷ୍ଟ 2017, ଅପସନ୍ ଡି 1 ଜାନୁଆରୀ 2018। ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଜୁଲାଇ 2017। ତ ଜିଏସ୍ଟି ହେଉଛି, ଜିଏସ୍ଟିର ଫୁଲ୍ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ଭାରତର 1 ଜୁଲାଇରେ 2017ରେ ଏହା ଲାଗୁ ହୋଇଥିଲା, ଯାହା ଏକ ଏକୀକୃତ କର ପ୍ରଣାଳୀ। ତ ପରବର୍ତ୍ତୀ ପ୍ରଶ୍ନ, ହୁଇଚ୍ ଇଜ୍ ଦ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଇନ୍ ଇଣ୍ଡିଆ? ତ ଅପସନ୍ ଏ ପଞ୍ଜାବ, ଅପସନ୍ ବି ବ୍ୟାଙ୍କ ଅଫ୍ ବାରୋଦା, ଅପସନ୍ ସି SBI, ଅପସନ୍ ଡି କାନାରା ବ୍ୟାଙ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି SBI। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI, ଯାହାକୁ କୁହାଯାଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମର କାହାକୁ? SBIକୁ। SBIର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଭାରତ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ବୁଝିପାରିଲେ? ଯୋଉଟାକି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସ୍ପିଡ୍ ଅଫ୍ ଲାଇଟ୍ ଇଜ୍ ଆପ୍ରୋକ୍ସିମେଟଲି ତ ସ୍ପିଡ୍ ଅଫ୍ ଲାଇଟ୍ର ସ୍ପିଡ୍ କେତେ? ତ ଚାଲନ୍ତୁ ଅପସନ୍ ଏ ଦେଇଛି 3 × 10⁶ ମିଟର ପର ସେକେଣ୍ଡ, ତ ଅପସନ୍ ବି ଦେଇଛି 3 × 10⁸ ମିଟର ପର ସେକେଣ୍ଡ, ଅପସନ୍ ସି ଦେଇଛି 3 × 10⁻10 ମିଟର ପର ସେକେଣ୍ଡ, ଅପସନ୍ ଡି ଦେଇଛି 3 × 10⁵ ମିଟର ପର ସେକେଣ୍ଡ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ସଠିକ୍ ଉତ୍ତର? ନା ଅପସନ୍ ବି 3 × 10⁸ ମିଟର ପର ସେକେଣ୍ଡ। ବୁଝିପାରିଲେ? ତ ଆଲୋକର ଗତି ପାଏ 3 × 10⁸ ମିଟର ପର ସେକେଣ୍ଡ ଅଟେ, ଯାହା ଏକ ୟୁନିଭର୍ସାଲ କନଷ୍ଟାଣ୍ଟ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଏବେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ବହୁତ ଆସୁଛି। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହୁଇଚ୍ ଇନଷ୍ଟ୍ରୁମେଣ୍ଟ ଇଜ୍ ୟୁଜ୍ଡ ଟୁ ମେଜର ବ୍ଲଡ୍ ପ୍ରେସର? ଆମର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ ବ୍ଲଡ୍ ପ୍ରେସରରେ, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ବୁଝିପାରିଲେ? ଚାଲନ୍ତୁ ଅପସନ୍ ଏ ଦେଇଛି ଥର୍ମୋମିଟର, ଅପସନ୍ ବି ବରୋମିଟର, ଅପସନ୍ ସି ସ୍ପାଇଗୋମିଟର, ଅପସନ୍ ଡି ଲାକ୍ଟୋମିଟର। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସ୍ପାଇଗୋମୋନୋମିଟର। ବୁଝିପାରିଲେ? ତ ରକ୍ତଚାପ ବା ବ୍ଲଡ୍ ପ୍ରେସର ମାପିବା ପାଇଁ ସ୍ପାଇଗୋମୋନୋମିଟର ବ୍ୟବହାର କରାଯାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ହୁ ଇଜ୍ ନୋନ୍ ଆଜ୍ ଫ୍ଲାଇଂ ଶିଖ୍ ଅଫ୍ ଇଣ୍ଡିଆ? ତ ଆମର ଫ୍ଲାଇଂ ଶିଖ୍ ବୋଲି କାହାକୁ କୁହାଯାଏ ଇଣ୍ଡିଆରେ? ତ ଅପସନ୍ ଏ କପିଲ ଦେବ, ଅପସନ୍ ବି ମିଖା ସିଂ, ଅପସନ୍ ସି PT ଉଷା,
ऑप्शन डी धीरज पिल्लय। तो यार सठिक उत्तर हम कौन हम सठिक उत्तर ना ऑप्शन बी मिखा सिंह। बुझिपारे तो मिखा सिंह हूँ आमर एक प्रसिद्ध धावक थिले जहाँ को आमर फ्लाइंग सिख बोली कुआଯାଏ। बुझिपारे तो चलतु आमर आज शेष प्रश्न होउची हु इज नेशनल एक्वाटिक एनिमल ऑफ इंडिया। तो यार उत्तर आपण मैंने निहाती कमेंट करेंगे। यार मु खाली केवल प्रश्न प्रश्न आउ ऑप्शन आपण माने कहूची यार आंसर आपण माने कमेंट करेंगे। बुझिपारे तो प्रश्न देछि हु इज नेशनल एक्वाटिक एनिमल ऑफ इंडिया। तो ऑप्शन ए देछि डॉल्फिन, ऑप्शन बी क्रोकोडाइल, ऑप्शन सी टुटुल, ऑप्शन डी ब्लू व्हेल। तो यार सठिक उत्तर कौन है आपण मैंने एबे ही कमेंट कर दियंतु। तो चलतु आमर भिडियोटी वर्तमान शेष हो जाइए। तो भिडियोटी आपण मैंने केमिति लागला निहाती कमेंट करेंगे। आउ ये जो 15 नंबर क्वेश्चन आंसर आपण मैंने कमेंट निहाती देबे। बुझिपाइले तो आपण मैंने जानकारी देबे न नहीं देखिया पर भिडियो रे मु यार आंसर कहिदेबी। बुझिपाइले तो चलतु भिडियोटी आपण मैंने भल लगी भिडियो को एबे ही लाइक करी चैनल को सब्सक्राइब कर दियंतु जहाँफल आपण मैंने कॉम्पिटेटिव एग्जाम रे ए आम भिडियो आपण में बहुत हेल्पफुल हो पार। तो से आम बहुत खुशी कथा आपण मैंने टिके खाली लाइक करी चैनल को सब्सक्राइब करी आमको टे सपोर्ट करंतु। आ जदि आपण मैंने यार पीडीएफ चाहूँगी तो पीडीएफ आम टेलीग्राम में लिंक अच्छी टेलीग्राम रे आम पीडीएफ आम सेंड कराई जाइए पीडीएफ। तो आपण मैंने पीडीएफ केमिति पाइबे डिस्क्रिप्शन में टेलीग्राम चैनल लिंक अच्छी ये जातु क्लिक कर आम पीडीएफ टेलीग्राम चैनल जॉइन हुंतु आ पीडीएफ आपण मैंने नहीं पारे डाउनलोड कर दिंतु। तो चलतु मुझे रोचे जय जगन्नाथ देखा नुआ एक वीडियो रे कौन नुआ एक वीडियो रे मॉक टेस्ट पार्ट 4 रे देखा तो चलतु रोचे जय जगन्नाथ।